ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ରଖିଥିଲି ସିଝେଇକି ସେଇଗୁଡ଼ାକ ପକେଇବି, ପୋଇ, ଆଳୁ, ବୋଇତାଳୁ। ପକେଇକି ତାକୁ ଟିକେ ମିକ୍ସ କରିଦେବା। ତାପରେ ଆମେ ରଖିଥିବା ସିଝା ମଟର ସେଥିରେ ଦେଇଦେବା। ମଟର ପକାଇ ସାରିଲା ପରେ ମୁଁ ଏଠି ସୋରିଷକୁ କୁଟିକି ରଖିଛି, ହେମଦସ୍ତାରେ କୁଟିକି ରଖିଥିଲି, ସୋରିଷକୁ ପକାଇଦେବା। ଦେଇ ସାରିଲା ପରେ ତାକୁ ଘାଣ୍ଟି ଦେବା। ତାପରେ ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଢାଙ୍କି ଦେବା। ଢାଙ୍କି ସାରିଲା ପରେ ଆମର ରେଡ଼ି ହେଇଯିବ ଆପଣଙ୍କର ପୋଇ ଆଳୁ ମଟର ବୋଇତାଳୁ ତରକାରୀ ବା ଘାଣ୍ଟ ବି ଆପଣ କହିପାରିବେ। ଏଥିରେ ଆପଣ ଚିଙ୍ଗୁଡ଼ି ବି ପକାଇ ପାରିବେ। ଛୋଟ ଚିଙ୍ଗୁଡ଼ି ପକାଇଲେ ଏହାର ଟେଷ୍ଟ ଆହୁରି ବଢ଼ିଆ ଆସେ। ଆପଣ ମାଛ ମୁଣ୍ଡ ବି ପକାଇ ପାରିବେ, ମାଛ ମୁଣ୍ଡ ଘାଣ୍ଟ ହେଇଯିବ ଏଇଟା। ତ ମୁଁ ଆଜି ସାଧା କଲି, କାହିଁକିନା ମୋତେ ତ ଆଜି ନନଭେଜ୍ ଖାଇବାର ନାହିଁ। ତ ଏବେ ଢାଙ୍କି ଦେବା। 3 ମିନିଟ୍ ପରେ ଆମର ରେଡ଼ି, ସରି, 3 ମିନିଟ୍, 5 ମିନିଟ୍ ପରେ ରେଡ଼ି ହେଇଯିବ ଆମର ତରକାରୀ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ବି ଏଇଟାକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିହାତି ଜଣାଇବେ ନେକ୍ସଟ ଭିଡ଼ିଓରେ, ନହେଲେ ଏଇ ଭିଡ଼ିଓ କମେଣ୍ଟରେ କି ଆପଣମାନଙ୍କୁ କେମିତି ଲାଗିଲା ତରକାରୀଟି। ରହିଲି, ଜୟ ଜଗନ୍ନାଥ।